ଆପଣମାନଙ୍କର ପ୍ରଶ୍ନ ରହିଥିଲା କି ଠାକୁରଙ୍କ ଘରେ କେତୋଟି ଥାଳିଆରେ ଭୋଗ ଲାଗିବ, ସେଇ ଯେଉଁ ଭୋଗ ଠାକୁରଙ୍କୁ ଅର୍ପଣ କରାଯାଏ କେତେ ସମୟ ପାଇଁ ରଖାଯାଏ ଏବଂ ସେ ଭୋଗକୁ ଉଠେଇକି ଆଣି ସାରିଲା ପରେ କ'ଣ କରାଯାଏ। ତ ଠାକୁରଙ୍କ ଘରେ ଯେଉଁ ଭୋଗ ଲଗାଉଛନ୍ତି, ପୂର୍ବରୁ ଆପଣ ଯେଉଁଭଳି ନୀତି ନିୟମର ସହିତ, ଯେଉଁଭଳି ବିଧିବିଧାନ ସହିତ ପୂଜା କରୁଛନ୍ତି, ସେଇଟାକୁ ତ ମୁଁ କେବେ ବି କହିବିନି ବଦଳାଇବା ପାଇଁ। କିନ୍ତୁ ଶାସ୍ତ୍ରୀୟ ମତ ଯେଉଁଟା ରହୁଛି, ଠାକୁରଙ୍କ ଘରେ ଦୁଇଟି ଥାଳିଆରେ ଭୋଗ ଲଗାଇବେ। ଗୋଟେ ହେଉଛି ତୁଳସୀ ପତ୍ର ଦେବେ, ଗୋଟେ ଥାଳିଆରେ ତୁଳସୀ ପତ୍ର ଦେବେ, ଯେଉଁଟାକି ବିଷ୍ଣୁ ଅଂଶ ଦେବାଦେବୀଙ୍କ ପାଇଁ। ଆଉ ଗୋଟେଥିରେ ବେଲପତ୍ର ଦେବେ, ଯେଉଁଟାକୁ ମହାଦେବ ଗ୍ରହଣ କରିବେ ଏବଂ ସବୁ ଦେବୀମାନେ ମଧ୍ୟ ଗ୍ରହଣ କରିପାରିବେ। ବାକି ଆପଣ ତ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଉଥିବେ ଅଲଗା, କିନ୍ତୁ ଠାକୁରଙ୍କ ଘରେ ଦୁଇଟି ଥାଳିଆରେ ଭୋଗ ଲାଗେ। ଆପଣ ଚାହିଁଲେ ଗୋଟେ ଥାଳିଆରେ ଭୋଗ ଲଗେଇ ପାରିବେ। ସେମିତି ନୁହେଁ ଯେ ସର୍ବ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଗୋଟେ ଥାଳିଆରେ ଭୋଗ ଲଗେଇ ପାରିବେ, କିନ୍ତୁ ନିୟମ ହେଉଛି ଦୁଇଟି ଥାଳିଆରେ ହିଁ ଭୋଗ ଲାଗିବ। ବୁଝିହେଲା? ଏବଂ ସେଇ ଯେଉଁ ଭୋଗକୁ ଆପଣ ବେଶୀ ସମୟ ରଖିବେନି। 5ରୁ 7 ମିନିଟ୍ ରଖିକି ଆପଣ ଭୋଗ ଥାଳି ଉଠେଇ ଆଣିବେ। ଆଉ ଯେତେବେଳେ ଭୋଗ ଥାଳି ବା ଆପଣ ଉଠେଇବାକୁ ଯିବେ, ତିନିଥର ତାଳି ମାରିକି ଠାକୁରଙ୍କ ଘର ମାନେ ପ୍ରବେଶ କରିବେ, ସେ ଭୋଗ ଥାଳିକୁ ଉଠେଇକି ଆଣିବେ। ସେଇ ଯେଉଁ ଭୋଗ ଯାହା ବି ଆପଣ ପ୍ରଭୁଙ୍କ ପାଖରେ ଅର୍ପଣ କରିଥିବେ, ଚେଷ୍ଟା କରିବେ ସବୁଦିନ ସମାନ ସମାନ ଦେବେନି। ଆଜି ଉଖୁଡ଼ା ଦେଇଛନ୍ତି ଧରନ୍ତୁ, ଉଖୁଡ଼ା 2-3 ଦିନ ଦେଇଦେଲେ ଲଗାତାର, କିଛି ଫଳ ଭୋଗ କରିବେ, ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଭୋଗ କରିପାରିବେ, ଗଜା ଭୋଗ କରିପାରିବେ। ଏଇଭଳି କିଛି ଚେଞ୍ଜ କରିକି ଆପଣମାନେ ଭୋଗ ଲଗାଇବେ। ଆପଣମାନଙ୍କୁ ଯଦି ଗୋଟେ ଟାଇପ୍ର ଖାଇବା ଦିଆହେବ, ଭଲ ଲାଗେ କି? ନାଇଁ ନା? ତେଣୁକରି ଠାକୁରଙ୍କୁ ଯାହା ବି କିଛି ପ୍ରସାଦ ଆପଣ ଅର୍ପଣ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ କିଛି କିଛି ମାନେ ଚେଞ୍ଜ କରିକି ଦେବା ପାଇଁ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଠାକୁରଙ୍କର ଯେଉଁ ପ୍ରସାଦ ଆପଣ କହିଥିଲେ ଯେ ପ୍ରସାଦ ଉଠେଇକି ଆଣିଲା ପରେ କ'ଣ କରିବେ, ସେଇ ପ୍ରସାଦକୁ ଆପଣ ସମସ୍ତେ ଖାଇପାରିବେ। ଆପଣ ଖାଇପାରିବେ, ପରିବାର ସମସ୍ତ ସଦସ୍ୟ ଖାଇପାରିବେ, ଭୋଗ ଫୋପାଡ଼ିବେନି। ଯାହା ବି କିଛି ପ୍ରସାଦ ଆପଣ ଅର୍ପଣ କରିଥିବେ, ସମସ୍ତେ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇପାରିଥିବ। ରହିଲି, ନମସ୍କାର।